ବିଜୟା ଦଶମୀର ଶୁଭ ଅବସରରେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମାଙ୍କର ପୂଜାର ଅନ୍ତିମ ଦିନ। ଆଜି ଦଶହରା, ଆଜି ରାବଣ ପୋଡ଼ି ବି ହେବ। ସମାଜରୁ କୁପରମ୍ପରା, ଆସୁରିକ ଶକ୍ତିର ଆଜି ଶେଷ ଦିନ। ଆଜିର ଅବସରରେ ଆମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଆହୁରି ମାଙ୍କର ଆଶୀର୍ବାଦ ବଢ଼ୁ, ଏଇଟା ହିଁ ମୋର କାମନା। ଗୋଟିଏ କଥା ମୁଁ ଆଜି ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି। ଗତକାଲି ମୁଁ ଯାଇଥିଲି ଗଜପତି ଜିଲ୍ଲାକୁ, ସେଇଠୁ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳକୁ ଯାଇଥିଲି। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ବୁଲିଲା ବେଳେ ଲକ୍ଷ୍ମୀପୁର ପଞ୍ଚାୟତକୁ ବି ଯାଇଥିଲି। ସେଇଠି ଗୋଟିଏ ମର୍ମନ୍ତୁଦ ଘଟଣା ସାମ୍ନାକୁ ଆସିଲା। ଆଜି ଗଣମାଧ୍ୟମମାନେ ତାକୁ ସାମ୍ନାକୁ ଆଣିଛନ୍ତି। ମୁକୁନ୍ଦ ଦୋରା ତାର 8 ବର୍ଷର ଝିଅ ବନିତାକୁ 8 ଦିନ ପରେ ତାର ଶବକୁ ପାଇଲା। ଶବକୁ ଶବ ବ୍ୟବଚ୍ଛେଦ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବା କାରଣରୁ ଗୋଟିଏ ପ୍ଲାଷ୍ଟିକ ବସ୍ତାରେ ଭର୍ତ୍ତି କରିକି କାନ୍ଧରେ ଧରିକି ଆସିଲା। ଇଏ ଘଟଣାକୁ ଦେଖିଲା ପରେ, ପାଖରୁ ଜାଣିଲା ପରେ ମନ ବହୁତ କଷ୍ଟ ଦେଲା ଯେ କେଉଁ ଦିଗରେ ଆମର ଗତି ଅଛି। ଗତକାଲି ମୁଁ ଦିନ ତମାମ ବିଭିନ୍ନ ଅଞ୍ଚଳକୁ ଗଲି। ଗଜପତି ଜିଲ୍ଲାର ବିଶେଷ କରିକି ରାୟଗଡ଼ା, ନୂଆଗଡ଼, ଉଦୟଗିରି, ଗୋସାଣୀ, ମୋହନା ଏ ଅଞ୍ଚଳରେ ତିତିଲିର ବାତ୍ୟାର ପ୍ରକୋପ ଦେଖାଦେଇଛି। ଇଏ ଗୋଟେ ଅଲଗା କଥା, ୟାର ଅନୁମାନ ଆଗରୁ ବି ଥିଲା। ସରକାର ସେଇଠି ସେ ଅଞ୍ଚଳକୁ ଯେତିକି ସଚେତନ କରିବାର ଥିଲା, ସେ କରିନଥିବାର ଲୋକମାନଙ୍କର ସ୍ପଷ୍ଟ ମତ ମୁଁ ନେଇକି ଆସିଲି। ଦୁଇ ତିନିଟି କଥା ଏବେ ଏବେ ଶୁଣିବା ପାଇଁ ମିଳୁଛି। ଭୁବନେଶ୍ୱରରେ ଆଉ ବଡ଼ ବଡ଼ ଜାଗାରେ ବସିକି ଅଧିକାରୀମାନେ, ରାଜନୈତିକ ଦଳର ନେତୃତ୍ୱମାନେ, ବିଶେଷ କରିକି ସରକାରୀ ଦଳର ନେତାମାନେ ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ତାକୁ ସମ୍ଭାଳି ଦେଲୁ। ସେଠି ବିଜୁଳି ନାହିଁ, ରିଲିଫର ବ୍ୟବସ୍ଥା ସବୁ ଲୋକଙ୍କ ପାଇଁ ନାହିଁ। ବିଶେଷ କରି ସେ ଆଦିବାସୀ ଅଞ୍ଚଳରେ ଯେଉଁ ପଶୁ ସମ୍ପଦ ନଷ୍ଟ ହୋଇଛନ୍ତି, ତାଙ୍କୁ ଏନ୍ୟୁମରେସନ୍ କରି ଗଣତିର କୌଣସି ତଦାରଖ ତଳେ ତ ଦେଖା ଯିବା ପାଇଁ ପଡ଼ିଲା ନାହିଁ। ତାର ବିପରୀତରେ 8 ଦିନ ପରେ ବି ଶବ ମିଳୁଛି। ସରକାର ଆଗ ବାହାଦୁରୀ ଦେଖେଇଲେ, ଆମେ ଜିରୋ କାଜୁଆଲିଟି କଲୁ। ଗତକାଲି ମୁଁ ଫେରିଲା ପରେ ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣୁଥିଲି ଯେ ଯେଉଁମାନେ ଜିରୋ କାଜୁଆଲିଟିକୁ ସମାଲୋଚନା କରୁଛନ୍ତି, ସେମାନେ ବୁଝିନାହାନ୍ତି ଯେ ଆମେ କେଉଁ ଭଳିଆ ସୁପ୍ରବନ୍ଧନ କଲୁ। ଏତେ କ'ଣ କିଏ କେବେ ଏକ୍ସଗ୍ରାସିଆ ଦେଇଥିଲା? ଆମେ ଆଗ 4 ଲକ୍ଷ ଟଙ୍କା ଦେଲୁ, 10 ଲକ୍ଷ ଟଙ୍କା ତାପରେ ବଢ଼େଇ ଦେଲୁ। 4 ଲକ୍ଷ ଟଙ୍କା କାହିଁକି କରିଥିଲେ? 10 ଲକ୍ଷ ଟଙ୍କାଟା କ'ଣ ପର୍ଯ୍ୟାପ୍ତ ହେଇଯିବ? ଜଣେ ପିଲାର, ମୁକୁନ୍ଦ ଦୋରାକୁ ତାର ଝିଅର ଜୀବନ ମୂଲ୍ୟ 10 ଲକ୍ଷ ଟଙ୍କା? ଗୋଟେ ସାହୁକାର ଭଳି ଆପଣମାନଙ୍କର ବ୍ୟବହାର ଯେ ଆମେ ଟଙ୍କା ଦେଇକି ସବୁ ବିଷୟକୁ ସମ୍ଭାଳି ନେଇପାରିବୁ। ବନ୍ଧୁଗଣ, ପ୍ରଜାତନ୍ତ୍ରରେ ଯେତେବେଳେ ଦାୟିତ୍ୱରେ ଥିବା ଲୋକମାନେ ନିଜ ଭୁଲକୁ ବୁଝନ୍ତି ନାହିଁ, ଦାୟିତ୍ୱକୁ ବୁଝନ୍ତି ନାହିଁ, ସେତେବେଳେ ସ୍ଥାଣୁତା ନିର୍ମାଣ ହୁଏ, ସେତେବେଳେ ଅବ୍ୟବସ୍ଥା ନିର୍ମାଣ ହୁଏ, ସେତେବେଳେ ବ୍ୟଭିଚାର ଆରମ୍ଭ ହୁଏ। ଆସ୍କା ପଟେ ମୁଁ ଦେଖିଲି, ଲମ୍ବା ସମୟର ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗ ଦାୟିତ୍ୱରେ ବି ଅଛନ୍ତି। ଆସ୍କା ସହରରେ ଋଷିକୁଲ୍ୟା ନଦୀର ବନ୍ଧ ବାଡ଼ର ବ୍ୟବସ୍ଥା ହିଁ ନାହିଁ। ଆସ୍କା ସହରର ଉଚ୍ଚତା ଯେତିକି, ନଦୀ ଶଯ୍ୟାର ଉଚ୍ଚତା ବି ବନ୍ୟା ହେଲା ପରେ ସେତିକି, ତାଠୁ ଅଧିକା ହେଲାକୁ ଆସ୍କା ସହରରେ ଏଥର 18 ଫୁଟର ପାଣି ମାଡ଼ିଗଲା। ଏ ପ୍ରକାର ଅବସ୍ଥା କାହିଁକି ହେଲା? ବନ୍ଧୁଗଣ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଦାୟିତ୍ୱରୁ ମୁହଁ ବୁଲେଇ ଦେଲେ ଇଏ ଉଚିତ କଥା ହେଉନାହିଁ। ଅହଙ୍କାର କଟା ଘାକୁ ଚୂନ ଦେବା ସାଙ୍ଗରେ ସମାନ ହେଉଛି। ମୋର ନିବେଦନ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମୁହଁ ଫୁଟାଣି ଛାଡ଼ିକି ଆଜି ସମୟ ଆସିଛି ସମସ୍ତଙ୍କୁ ଏକାଠି କରିକି କାମ କରିବାର। ରାଜନୈତିକ ଦଳ କାହାର କ'ଣ ହେଇପାରେ। ମୁଁ ଆନ୍ଧ୍ରପଟୁ ଆସିଲି, ବିଶାଖାପଟ୍ଟନମରୁ ଓହ୍ଲେଇକି ମୁଁ ଗଜପତି ଜିଲ୍ଲାକୁ ଆସିଲି। ସେଠି ପତ୍ରକାର ବନ୍ଧୁମାନେ କହୁଥିଲେ ଯେ ଚନ୍ଦ୍ରବାବୁ ନାଇଡୁ ଶ୍ରୀକାକୁଲମ ଜିଲ୍ଲାରେ କ୍ୟାମ୍ପ କରିକି ସେ ଅଞ୍ଚଳର ଦାୟିତ୍ୱ ସମ୍ଭାଳୁଛନ୍ତି। ଗଜପତି ଜିଲ୍ଲାରେ ଜଣେ ବି ଦାୟିତ୍ୱ ସମ୍ପନ୍ନ ପ୍ରଶାସନିକ ଅଧିକାରୀକୁ ତଳେ ମୁଁ ବୁଲିକି ଦେଖିବାକୁ ପାଇଲି ନାହିଁ। ସେଠିକାର ରାଜନୈତିକ ନେତୃତ୍ୱ ନଥିଲେ, ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀ ବି ସେଠି ବସି ନଥିଲେ। ୟାକୁ ଦାୟିତ୍ୱ କୁହାଯିବ? ଏ ପ୍ରକାର ଅହଙ୍କାର ଆପଣମାନଙ୍କ ମନ ଭିତରେ ଅଛି। ଦୟାପୂର୍ବକ ଆଜି ଦଶହରା ଉତ୍ସବରେ ମୋର ନିବେଦନ ଆପଣ ସମସ୍ତଙ୍କୁ, ଗଜପତି ଜିଲ୍ଲାକୁ ଆଗକୁ ନେବା ପାଇଁ ହେଲେ, ଗଜପତି ଜିଲ୍ଲାର ପୀଡ଼ିତ ଭାଇ ଭଉଣୀମାନଙ୍କୁ, ଗଞ୍ଜାମ ଜିଲ୍ଲାର ପୀଡ଼ିତ ଭାଇ ଭଉଣୀମାନଙ୍କୁ ଯଦି ତାଙ୍କର ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ହେଲେ ବହୁତ ପରିଶ୍ରମ ଦରକାର। ଅହଙ୍କାରୋକ୍ତି ଛାଡ଼ିକି ମା ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ଦଶହରା ଅବସରରେ ଆମେ ସମସ୍ତେ ମିଶିକି, ଆମ ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି, ସେ ଭୂମିକାକୁ ନିର୍ବାହ କରୁ, ଏଇଟା ହିଁ ମୋର ମାଙ୍କ ପାଖରେ ପ୍ରାର୍ଥନା। ନମସ୍କାର।